ପରଲୋକରେ କଥକ ସମ୍ରାଟ ପଣ୍ଡିତ ବିର୍ଜୁ ମହାରାଜ 83 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ରାଜଧାନୀ ଦିଲ୍ଲୀରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ପଦ୍ମବିଭୂଷଣ ପଣ୍ଡିତଜୀ। ରବିବାର ରାତ୍ରିରେ ନାତିଙ୍କ ସହିତ ଖେଳୁଥିବା ସମୟରେ ସେ ଅଚେତ ହୋଇଯାଇଥିଲେ। ତାଙ୍କୁ ତୁରନ୍ତ ସାକେତ ହସ୍ପିଟାଲକୁ ନିଆଯାଇଥିଲା, ତେବେ ତାଙ୍କୁ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ସେ 1983ରେ ପାଇଥିଲେ ପଦ୍ମବିଭୂଷଣ ସମ୍ମାନ। 28 ବର୍ଷ ବୟସରେ ହାସଲ କରିଥିଲେ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ଏବଂ କାଳିଦାସ ସମ୍ମାନ। 1983 ମସିହା ଫେବୃଆରୀ 4 ତାରିଖରେ ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଜନ୍ମଗ୍ରହଣ କରିଥିଲେ ପଣ୍ଡିତ ବିର୍ଜୁ। ଦେବଦାସ, ବାଜିରାଓ ମସ୍ତାନୀ, ଡେଡ୍ ଇସ୍କିଆ, ଉମରାଓ ଜାନ୍ ଭଳି ଚଳଚ୍ଚିତ୍ରରେ କୋରିଓଗ୍ରାଫ କରିଛନ୍ତି ପଣ୍ଡିତ ବିର୍ଜୁ ମହାରାଜ। ଏହାଛଡ଼ା ସତ୍ୟଜିତ ରାୟଙ୍କ ଫିଲ୍ମ ସତରଞ୍ଜ କେ ଖିଲାଡ଼ିରେ ମ୍ୟୁଜିକ୍ ମଧ୍ୟ ସେ ଦେଇଛନ୍ତି। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ଏବଂ ଖେରାଗଡ଼ ବିଶ୍ୱବିଦ୍ୟାଳୟ ମଧ୍ୟ ବିର୍ଜୁ ମହାରାଜଙ୍କୁ ସମ୍ମାନଜନକ ଡକ୍ଟରେଟ୍ ପ୍ରଦାନ କରିଥିଲେ। ପଣ୍ଡିତ ବିର୍ଜୁ ମହାରାଜଙ୍କ କଳା ବ୍ୟକ୍ତିତ୍ୱ ଥିଲା ସର୍ବୋପରି। ସେ ଜଣେ ଗୁରୁ, ନୃତ୍ୟଶିଳ୍ପୀ, କୋରିଓଗ୍ରାଫର, ଗାୟକ ଏବଂ ରଚୟିତା ଥିଲେ। ପଦ୍ମବିଭୂଷଣ ପଣ୍ଡିତ ବିର୍ଜୁ ମହାରାଜଙ୍କ ବିୟୋଗରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୋକ ବ୍ୟକ୍ତ କରିଛନ୍ତି।